ବସ୍ ଗୋଟେ ଜିନିଷ ପଚାରିବା ଭାଇ, ତମର ଯେତିକି ଫଲୋଅର୍ସ ତମେ କ'ଣ ଏମିତି ହିଁ କିଣିକି ପକେଇଛ ନା ସତ୍ୟରେ ଫ୍ୟାନ୍ ଫଲୋଇଂ ଅଛି? ତାଙ୍କର ପୁରା କେଉଁ ଜାଗାରେ ଗଳିବ ତମେ ନିଜେ ବି ବୁଝିପାରିବନି, ଆଇ ମିନ୍ ସେ ନିଜେ ବୁଝିପାରିବେନି। ହ୍ୟାଲୋ ଏଭେନ୍ତି ତୁଷାର ମିନ ଭୁବନେଶ୍ୱର ମୁଣ୍ଡା ସାଇନିଙ୍ଗ ତ ଭାଇ ଓ ଭଉଣୀ ମାନେ। ଆକ୍ଚୁଆଲି କାଲି ମୋ ସେମିତି କିଛି ପ୍ଲାନ୍ ନଥିଲା କିଛି କରିବାର କ'ଣ ଯାହା ବି, ତ ସେଥିପାଇଁ ଗୋଟେ ମୁଭିର ରିଭ୍ୟୁ, କାହିଁକିନା ଯେହେତୁ ରିଲିଜ୍ ହେଇଥିଲା ସେଲ୍ଫି, ସୋ ତା'ର ରିଭ୍ୟୁ ଅଲରେଡ଼ି ଆଉଟ୍ ହେଇଯାଇଛି କାଲିର ବ୍ଲଗ୍ରେ। ତ ଆଜି ଆମେ ଯେହେତୁ ୱିକେଣ୍ଡ ଦେଖିବା, ଆଜି କିଛି ବୁଲାବୁଲି କରିପାରିବା, କିଛି ଅଲଗା ପ୍ଲାନ୍ ବି ଥିଲା ଦେଖିବା କିଛି, ମାନେ ଠିକ୍ ନାହିଁ କାହିଁକି ମୋତେ ଆଜି ଘରକୁ ରିଟର୍ଣ୍ଣ କରିବାର ଅଛି, କାହିଁକିନା କାଲି ଆପଣମାନଙ୍କ ପାଇଁ ରୋଷ୍ଟ ଗୋଟେ ଆସିବ, ବହୁତ ଦମଦାର ରୋଷ୍ଟ ଆସିବ, ଆଣ୍ଡ ଘରେ ବି କେହି ନାହାନ୍ତି, ସୋ କ୍ୱାଇଟ୍ ଡିଫିକଲ୍ଟ କି ବାହାରେ ରହିବା ଆଣ୍ଡ ଅଲ୍, ବଟ୍ ଦେଖିବା ପ୍ଲାନ୍ସ କରିବା ଯାହା ବି ହେବା କଥା। ତ ଚାଲ ଏବେ ତ ଅଫିସ୍ ଯିବ, ଆଣ୍ଡ ଗୋଟେ ବହୁତ ଭଲ ରାଇଡ଼୍ ପ୍ଲାନ୍ ବି ହେଉଛି ଆମମାନଙ୍କର ସାଙ୍ଗମାନଙ୍କ ସହିତ ଦେଖିବା, କାହିଁକିନା ଜେଜେ ହେଇନି ସାଙ୍ଗମାନଙ୍କ ଉପରେ କିଛି ବିଲିଭ୍ କରିହେବନି। ତ ଚାଲ ଯିବା। ସବୁଥରକ ମୁଁ ଦେଖୁଛି ଏବେ କଣ୍ଟିନ୍ୟୁଅସ୍ଲି, ଏଇଟା ହେଉଛି ସର୍ଟ କ୍ୟାଫେ, ଆଇ ମିନ୍ ପ୍ୟାଣ୍ଟ କ୍ୟାଫେ। କେଉଁଠି ଏଇଠି ନୁହଁ, ଏଇଠି ନୁହଁ, ବହୁତ ଛୋଟା ସା ହେଲି ଗପୁଛୁ, କିଛି କାମ ନାହିଁ ତୋର। କିଛି କାମ ନାହିଁ, ପିଲାଟା ଗୋଟେ ପିଲାଟାକୁ କାହିଁ ତମେ ଧୂଆଁ ଛାଡ଼ୁଛ କହିଲ? ରାକେଶକୁ ନା ଏମିତି ଭାଗ କରିଦେଲେ ହବ ନା, ତମକୁ ଏମିତି ଭାଗ କରିଦେଲେ ହବ, ଚାରି ଚାରିଆଡ଼ିଲୁ। ଏଇଟା ଗୋଟେ ଫେଭରାଇଟ୍ ଡିସ୍ ଆସିଲା ଆମର, ପ୍ଲେଟ୍ ଦେଉନାହାନ୍ତି, ଗୋଟେ ଦେଖେଇଦେବି। ହଁ ପ୍ଲେଟ୍ ଆଣିଛନ୍ତି ସେ, ଏଇଟା ଏତେ ଭଲ ଲାଗିଲ ଯେ ଆମେ ଏଗେନ୍ ଅର୍ଡ଼ର କଲୁ। କେମିତି ଛୁଆ ମାନେ କେମିତି ହୁଅନ୍ତି, ଟିକେ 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 ହଉ ହଉ ହଁ ଟିକେ ମାରିବ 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 କଲେ ହବ ଆର୍ଟିଷ୍ଟ ହବ। ଏଇଟା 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 ଆମର ଇଣ୍ଟରଭ୍ୟୁ ଆଜି ପୁଣି ବ୍ଲଗ୍ ଷ୍ଟାର୍ଟ। ସମସ୍ତେ ଏଠି ନନ୍ଭେଜ୍ ଗିଳୁଛନ୍ତି, ଗୋଟେ ଆମର ଭେଜିଟେରିଆନ୍ ବସିଛି, ତା ଫେସ୍ ଦେଖ ଟିକେ, ମନ ଦୁଃଖ ତା ପାଇଁ ଦୋକାନ ଦେଲୁ ସତରେ ଡ୍ରାମେ ବାସ୍ଟା ପାଇଁ ସିରିଏଲ୍ ବା ସାଙ୍ଗେ ଆସିଯିବ। ହଁ ପୁପୁନେ କ'ଣ ହେଇଛି ଦେଖି ଲାଗିଲା ରାକେଶ ପିନ୍ଧି ପିନ୍ଧିନି ପ୍ୟାଣ୍ଟ ଡିରେକ୍ଟର ସାହେବକୁ ଯଦି ଆମେ କ୍ୟାମେରାମ୍ୟାନ୍ ବନେଇବୁ ଆଉ କ'ଣ ହବ, ଆଉ ପ୍ରୋଜେକ୍ଟ ଏମିତିଆ ସବୁ ବାହାରିବ।
ଚାରି ଆର୍ଟିଷ୍ଟ ମାନେ ଆମର ଡିରେକ୍ଟରକୁ କ୍ୟାମେରାମ୍ୟାନ୍ ବନେଇ ଦେଇଛି। ନାଇଁ ଭଲ ଲାଗୁଛି ଏଇଟା ଭଲ ଲାଗୁଛି ଲାସ୍ ବଢ଼ିଆ ଲାଗୁଛି ଡ୍ରେସ୍ଟା। ଭାଇ ଓ ଭଉଣୀ ମାନେ ଆକ୍ଚୁଲି ଆଜିର ସନ୍ଡେରେ ରୋଷ୍ଟ କିଛି ଆସିନଥିଲା, ମାନେ ମର୍ଣ୍ଣିଂରେ ଆସିନଥିଲା, ଇଭିନିଂରେ ଆସିବ। ସେଥିପାଇଁ ମୁଁ ଯାଉଛି ଏଡ଼ିଟ୍ କରିବି ଆଣ୍ଡ ଏ ଯାଉଛି ସଫା କରିବା ପାଇଁ। ତ ଚାଲ ଆମେ ଏଡ଼ିଟ୍ କରିବା, ସାରିବା ଏଡ଼ିଟ୍, ତାପରେ କାମ କରିବା। ଚାଲ ବ୍ରେକଫାଷ୍ଟ କରିଦେବା, ତାପରେ ପୁଣି ଏଡ଼ିଟ୍ କଣ୍ଟିନ୍ୟୁ କରିବା। ଟେଷ୍ଟିଂ ଟେଷ୍ଟିଂ ଚାଲିଛି, ଦେଖିକି ଟେଷ୍ଟ କରୁଛି। ପାସ୍ କଲେ ହବ ତମର? ଟେଷ୍ଟ କରୁଛି ସେ, ଆହୁରି ଅଛି, ଅଳ୍ପ ହେଇଛି ଏଡ଼ିଟ୍। ଚାଲ ଚାଲ ଏବେ ଖାଇବା ଚିକେନ ସାଲାଡ଼ ଭାତ। ଚାଲ ତ ଆକ୍ଚୁଲି ଏବେ ଆମେ ବାହାରୁଛୁ ଘରୁ, ଆକ୍ଚୁଲି କିଛି ଶହୀଦନଗରରେ ଟିକେ କାମ ଅଛି, ଦେଖିବା ଆଜି କିଛି ଆକ୍ଚୁଲି ଗୋଟେ ପ୍ରମୋସନ୍ର ଗୋଟେ ଭିଡ଼ିଓ ବନେଇବାର ଥିଲା, ବଟ୍ ଆକ୍ଚୁଲି ଯେହେତୁ ଆମେ ଘରୁ ବାହାରିଲୁନି, ଟାଇମ୍ ହେଲାନି ଟିକେ, ମାନେ ଟିକେ ମାନେ ଦେହ ମୋର ଟିକେ ଖରାପ ହେଇଥିଲା, ବହୁତ ରେଷ୍ଟ ହେଇଗଲୁ। ତ ଏବେ ଯିବା ଶହୀଦନଗର, ଶହୀଦନଗରରେ ଟିକେ ଖାଇବା ପିଇବା କ'ଣ ଗୋଟେ କରିବା, ତାପରେ ତା ଘରେ ଛାଡ଼ିକି ମୁଁ ଆସିକି ପୁଣି ଆଉ। ଚାଲ ଏବେ ଆମେ ଆସିକି ପହଞ୍ଚିଲୁ ସାଇବର ସିଟି DLF, ଏଠିକି ଆସୁଛି ଖୁସି, ତା ତ ଟିକେ ଦେଖା କରିଦେଇକି ତାପରେ ଯିବା ଶହୀଦନଗର ଦେଖିବା। ଚାଲ ଆକ୍ଚୁଲି ଏବେ ଦି ଦିନ ଖଣ୍ଡେ ଆମର ବ୍ଲଗ୍ସ ଆସିନଥିଲା, କାହିଁକି ନା ଯେହେତୁ ମାନେ ଟିକେ ଅଲଗା କାମ ଫାମର ହେଇଯାଇଥିଲା, ଟାଇମ୍ ହେଇନଥିଲା। ସୋ ଟିକେ ବ୍ରେକ୍ ହେଇଗଲା ଆମମାନଙ୍କର ବ୍ଲଗିଂ ଯେଉଁ ଚ୍ୟାଲେଞ୍ଜ, ବଟ୍ ଯେତିକି ବି ଟ୍ରାଏ କରିଛି ନା, ବହୁତ ହି ବହୁତ ହି ମେହନତରେ ଟ୍ରାଏ କରିଛି, ଯେତିକି ଦିନ କରିସାରିଲେଣି ଆଣ୍ଡ ଏବେ ତ କଣ୍ଟିନ୍ୟୁ କରିବା ଦେଖିବା। ଆଣ୍ଡ ବାକି ଆପଣମାନଙ୍କୁ ରୋଷ୍ଟଟା, ସଣ୍ଡେର ରୋଷ୍ଟ କେମିତି ଲାଗିଲା ଏଇଥିରେ କମେଣ୍ଟରେ ବି ଜଣାନ୍ତୁ, କାହିଁକିନା ବହୁତ ହି ଭଲ ହୋଇଛି, ଆଉ ମାନେ ମୋ ହିସାବରେ ତ ଭଲ ହୋଇଛି, କାହିଁକିନା ଭଲ ଭଲ ମାନେ କିଛି ଇମ୍ପୋର୍ଟାଣ୍ଟ ଜିନିଷ, କିଛି ଏଜୁକେସନାଲ ଜିନିଷ ରଖିଛି ତା ଦେହରେ ଆଣ୍ଡ ତା ଦେହରେ ଗୋଟେ ଇନଷ୍ଟିଚ୍ୟୁଟ୍ ବିଷୟରେ ବି ଅଛି ଯେଉଁଟାକି ଆପଣମାନେ ବହୁତ ବେନିଫିସିଆଲ ହେବ ଆପଣମାନଙ୍କୁ, ସେ ବ୍ଲଗ୍ରେ ଦେଖନ୍ତୁ। ସେଥିରେ ଯେଉଁ ଆର୍ଟଟା ଅଛି ନା, ସେଇଟା ଖାଲି ଆର୍ଟ ନୁହଁ, ସେଇଟା କିଛି କରିୟର ଚେଞ୍ଜ ବି କରିପାରେ। ସୋ ସେଇଭଳିଆ ଆର୍ଟସ୍ ମୁଁ କରେ ଆଣ୍ଡ ସେଇଟା ଆପଣମାନଙ୍କୁ ଦେଖେଇଲି। ବାକି ରହିଲା ଏବେ ବହୁତ ସାରା ମୋତେ ବି ପ୍ରମୋସନାଲ ଜିନିଷ ଆସୁଛି, ଯେମିତିକି ଟ୍ରେଡିଂ ଉପରେ କି ରହିଲା ଯେଉଁ ଫେକ୍ ଫଲୋଅର୍ସ ଉପରେ, ସେଠାରେ ବହୁତ ସାରା ମାନେ ଛତରଖିଆ ମାନେ ଏଇଭଳିଆ କି ଛତରଖିଆ ସେଗୁଡ଼ାର ପ୍ରମୋଟ୍ ବି କରୁଛନ୍ତି, ମୋତେ ପିଲା ସେୟାର କରୁଛନ୍ତି ଭାଇ ଇଏ ଏମିତି ସବୁ ପ୍ରମୋଟ୍ କରୁଛି ଆଣ୍ଡ ମୁଁ ତାଙ୍କୁ ପଇସା ଦେଇଦେଇଛି। ମୁଁ ଆପଣଙ୍କୁ ସ୍କ୍ରିନଶଟ୍ ବି ଦେଇଦେଉଛି, ଏଠି ଦେଖିଦିଅନ୍ତୁ କେଉଁଠି କେଉଁଠି ଦେଇଦେଉଛି, ଦେଇଦେଉଛି, ବଟ୍ ସେମାନେ ଦେଉନାହାନ୍ତି ଆଣ୍ଡ ଇଏ ତ କିଛି ରେସ୍ପଣ୍ଡ କରୁନାହାନ୍ତି। ଭାଇ ମୁଁ କହିବି ଯେଉଁମାନେ ବି ଏଇସବୁ ପ୍ରମୋସନ୍ କରୁଛନ୍ତି ନା, ତାଙ୍କୁ ବାସ୍ ଗୋଟେ ଜିନିଷ ପଚାରିବ, ଭାଇ ତୁମର ଯେତିକି ଫଲୋଅର୍ସ ତୁମେ କ'ଣ ଏମିତି ହିଁ କିଣିକି ପକେଇଛ ନା ସତ୍ୟରେ ଫ୍ୟାନ୍ ଫଲୋଇଂ ଅଛି? ତାଙ୍କର ପୁରା କେଉଁ ଜାଗାରେ ଗଳିବ ତୁମେ ନିଜେ ବି ବୁଝିପାରିବନି, ଆଇ ମିନ୍ ସେ ନିଜେ ବୁଝିପାରିବେନି। ତ ଏଇସବୁ ଜିନିଷ ସେ ପ୍ରମୋଟ୍ ବି କରିବେନି, କାହିଁକିନା ଲୋକଙ୍କୁ ଜଣାପଡ଼ିଯିବ ଯଦି ସେମାନେ ଫେକ୍ ଫଲୋଅର୍ସ ଏମିତି ପ୍ରମୋଟ୍ କରୁଛନ୍ତି, ତୁମେ ନିଜର ବି ଫେକ୍ ଫଲୋଅର୍ସ ହେଇପାରେ ନା, ମାନେ ବୁଦ୍ଧି ସୁଦ୍ଧି କିଛି ଟଙ୍କା କର ନାହିଁ, ପାଠଟା ପଢ଼ିକି ଲାଭ କ'ଣ? ସରି ସେ ଚାରିପଦ ଇଂଲିଶ ଭୁଲ ଭାଲ କହୁଥିଲା ନା, ଇଗ୍ନୋର ଦ୍ୟାଟ୍। ବାକି ଆହୁରି ବହୁତ ସାରା, କେବଳ ଇଏ ନୁହଁ, ଆହୁରି ବହୁତ ଜଣ ଝିଅ ପୁଅ ସମସ୍ତ ଇନଫ୍ଲୁଏନ୍ସର କେବଳ 500,000 ପାଇଁ ମାନେ ମାନେ କାହାର ଆଉ କାହାର ବି ପଇସାକୁ ଦାୱରେ ଲଗେଇଦେବେ, ମାନେ ଏମାନେ 500,000 ଏମାନେ ପ୍ରମୋସନ୍ ପାଇଁ ପାଉଛନ୍ତି, କିନ୍ତୁ ଆଉ ଯେଉଁମାନେ ତାଙ୍କୁ ମାନେ ନିଜର ଇଚ୍ଛା ପାଇଁ ପ୍ରମୋଟ୍ ମାନେ ଭାବୁଛନ୍ତି କି ହଁ ଆମେ ଇନଭେଷ୍ଟ କରିଦେବୁ ଟ୍ରେଡିଂରେ, କି ଯେଉଁମାନେ କରୁଛନ୍ତି 20 ମିନିଟ୍ରେ ତୁମ ପଇସା ଡବଲରୁ ଟ୍ରିପଲରୁ 44 ଟାଇମ୍ସ ହେଇଯିବ, ଭାଇ ସବୁ ଫେକ୍, ଏଭ୍ରିଥିଙ୍ଗ ଇଜ୍ ଫେକ୍ ଅନ୍ ଇନଷ୍ଟାଗ୍ରାମ। ଏଇସବୁ ଜିନିଷ ଗୁଡ଼ା ସେମାନେ ଟ୍ରେଡିଂରେ କହୁଛନ୍ତି 20 ମିନିଟ୍ସରେ ଆମେ ଡବଲ୍ କରିଦେବୁ ଟ୍ରିପଲ୍ କରିଦେବୁ, ବହୁତ ସାରା ପ୍ରମୋସନ୍ ଆସୁଛି। ଆପଣମାନେ ଯଦି ମୋତେ ଚାହୁଁଛନ୍ତି ମୋତେ ମେସେଜ୍ କରିଦେବେ, ମୁଁ ସବୁର ସ୍କ୍ରିନଶଟ୍ ଆପଣମାନେ ଦେଇଦେବି କେତେ ପ୍ରମୋସନ୍ସ ଆସୁଛି।
ଏଗୁଡ଼ା ଏମାନଙ୍କର ଟ୍ରେଡିଂରେ କିଛି ନଲେଜ୍ ହିଁ ନାହିଁ। ଏମାନେ ଟ୍ରେଡିଂ ତୁମମାନଙ୍କଠାରୁ କରୁଛନ୍ତି, ମାନେ ତୁମଠାରୁ ପଇସା ନେଉଛନ୍ତି, ହେଇଗଲା। ମାନେ ଫ୍ରିରେ ବସିକି ପଇସା ଯଦି ଡବଲ୍ ହେଇଯାଉଛି ଆଉ କ'ଣ। ସେମାନେ ଆକ୍ଚୁଆଲି ତାଙ୍କ ସ୍କିମ୍ ହେଉଛି କି ତୁମଠୁ ଫାର୍ଷ୍ଟ ପଇସା ନେବେ 2000, ତୁମେ ଇନଭେଷ୍ଟ କରିଦେଲ, ତା'ପରେ କହିବେ ତୁମ 2000 36000 ହେଇଗଲା। କିନ୍ତୁ ସେ 36000 ପାଇବା ପାଇଁ ତୁମକୁ 5000 ଟଙ୍କା ଆହୁରି ଇନଭେଷ୍ଟ କରିବାକୁ ପଡ଼ିବ, ଟୋକନ୍ ମନି ଦେବାକୁ ପଡ଼ିବ, ଇଏ ଡେଙ୍କା ଯାହା ସବୁ ଦେବା କଥା ଦେବ, ତା'ପରେ ଯାଇକି ତୁମକୁ ସେ 36000 ମିଳିବ, ବୁଝିପାରୁଛ ତ। ତ ସେଇ ଯେଉଁ 2000 ଯାଇଛି ପୁଣି ଯେଉଁ 5000 ଯିବ, ତା'ପରେ କହିବେ ଆଉ ଗୋଟେ କ'ଣ ଇନଭେଷ୍ଟ। ତ ଦେଖି ଚାହିଁକି ଏସବୁ ଜିନିଷ, ତୁମର ନିଜ ପଇସା ତ, ନିଜ ପଇସା ଯଦି ଏସବୁ ଭଲସେ ଜାଗାରେ ଇନଭେଷ୍ଟ କର। ଆଉ ଏଇ ଯେଉଁ ଛତ୍ରଖିଆମାନେ କହୁଛନ୍ତି ଆମେ ଟ୍ରଷ୍ଟେଡ୍, ମୋ ପଇସା ଇନଭେଷ୍ଟ କରିଛି, ଏଟା କରିଛି, ସେଟା କରିଛି, କିଛି କରିନାହାନ୍ତି। ଏମାନେ ଖାଲି 500-1000 ପାଉଛନ୍ତି, ତା ଦେହରେ ପ୍ରମୋଟ୍ କରିଦେଉଛନ୍ତି, ବୁଦ୍ଧି ସୁଧି ତ ନାହିଁ। କେଉଁମାନଙ୍କର ହାର୍ଡ ଅର୍ନ ମନି ଥିବ ସେଟା ତ ନଷ୍ଟ ହୋଇଯାଉଛି, ଏମାନଙ୍କର କ'ଣ ଫରକ ହେଉଛି, 500 ପାଉଛନ୍ତି, ମଦ ଗୋଟେ ପିଉଛନ୍ତି, ମାନେ ଯାହା ବି କରିଦେଉଛନ୍ତି 500। ତ ପ୍ଲିଜ୍ ଦୟାକରି ନିଜ ପଇସାକୁ ଟିକିଏ ଭଲସେ ଇନଭେଷ୍ଟ କର, ଭଲସେ ମାଇଣ୍ଡ ଖଟାଅ। ଏଇସବୁ ଛତ୍ରଖିଆମାନଙ୍କ କଥାରେ ଇନ୍ଫ୍ଲୁଏନ୍ସ ହେଇକି ଜମା ବି ପଇସା ଇନଭେଷ୍ଟ କରନି, ଜମା ବି ଇନଭେଷ୍ଟ କରନି। ଆଣ୍ଡ ମୋ ଚ୍ୟାନେଲରେ କେବେ ବି ଆପଣ ଏଇସବୁ ଛତ୍ରଖିଆ ଜିନିଷ ପାଇବେନି କି ଏ ଆଇଡ଼ିକୁ ଯାଇକି ଟ୍ରେଡିଂ ପାଇଁ ପଇସା ଦିଅ, ସେ ପୁରା ଟ୍ରଷ୍ଟେଡ୍, ଇଏ ସିଏ, ତା'ପରେ ଯେଉଁ ଫଲୋଅର୍ସ ଫେକ୍ ଫଲୋଅର୍ସ ପାଇଁ ଇନଭେଷ୍ଟ କର, ସେମାନେ ତୁମର 100-200 ତୁମ 10K ଫଲୋଅର୍ସ କରିଦେବେ, କହିବି ଭାଇ ଭାଷା ବାଜି ବାଟର। ଏନିୱେ ପ୍ଲିଜ୍ ଦୟାକରି ଏଇସବୁ ଜିନିଷକୁ ଜମା ବି ପ୍ରଶ୍ରୟ ଦିଅନ୍ତୁନି। ଆଣ୍ଡ ବାସ୍ ଚଲ, ଆଉ ଟିକେ ଡିଲେ ହେଲା ଭିଡ଼ିଓ ବ୍ଲଗ୍ ଚ୍ୟାନେଲରେ, ସେଥିପାଇଁ ସରି। ଆଣ୍ଡ ଆଗକୁ କଣ୍ଟିନ୍ୟୁ ରହିବ ଭିଡ଼ିଓଜ୍। ଚଲ, ହିଏ ଭୁବନେଶ୍ୱର ମୁଣ୍ଡା ସାଇନିଂ ଆଉଟ୍।